ବର୍ତ୍ତମାନ କାର୍ଯ୍ୟକ୍ରମ କାଖ ନାଇଁ ଚାଲେ ସମୂହ ବ୍ରତ ପନୟନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଅଡ଼ସ୍ପୁରର ବେଡ଼ା ସାହିରେ। ଦେଖନ୍ତୁ ସବୁ ଗରିବ ଲୋକମାନଙ୍କୁ ନେଇକି ଯେମିତି ଯାହା ହଉ ସବୁଆଡ଼ୁ ସାହାଯ୍ୟ ଆସୁଛି ଏଭଳି କାର୍ଯ୍ୟକ୍ରମ ପାଇଁ। ଭଗବାନ କରନ୍ତୁ ଏହି ସଂସ୍ଥା ଆହୁରି ବଢ଼ି ଚାଲୁ ଆଗକୁ, ସମସ୍ତଙ୍କୁ ଭଲ ପାଇବା ଅଛି। तू न तू एने तो डाकिले बस ना ये बस मंदिर गाड़ी आज चारिकर्म माँ मंगला पीठ में बर्तमान चारिकर्म प्रिपेयर चलती आसंता काली व्रत पनयन तेणु आगुआ चलते देखा पुणी कमी हो।